ଆସନ୍ତୁ ଶୁଣିବା ଗପଟିଏ। ଗପଟି ଶୁଣି ନିଶ୍ଚିନ୍ତ ହସିବେ। ବୁଢ଼ୀମା ସୁକାନ୍ତିର ଗୋଟିଏ ପୁଅ, ସେ ପୁଣି ଉଲ୍ଲା। ଉଲ୍ଲାର ଗୋଟିଏ ମିତ୍ର ସାଙ୍ଗ ଥାଏ ଯେ ତାର ନାମ ମାଧିଆ। ଉଲ୍ଲା ଓ ମାଧିଆ ସବୁବେଳେ ନିଜକୁ ସବୁଠି ହିଁ ଥାନ୍ତି। ତାଙ୍କ ମିତ୍ରତାର କୌଣସି ପ୍ରତିବନ୍ଧକ ନଥାଏ। ମାଧିଆର ବାହାଘର ହେଲା। ଉଲ୍ଲା ତା ମାକୁ କହିଲା, ମାଲୋ, ମୋ ମାଧିଆର ବାହାଘର ହେଉଛି, ମୋର କେବେ ହବ? ତାର ବୁଢ଼ୀମା କହିଲା, ଆରେ ତୁ ତ ଉଲ୍ଲା, ତୋତେ ଝିଅ କିଏ ଦବ? ମାଧିଆଟା ଟିକେ ସିଆଣା, ତେଣୁ ତାର ବାହାଘର ହୋଇଗଲା। ତୋର ବାହାଘର ମୁଁ କେମିତି କରିବି? ମାଧିଆର ବାହାଘର ଧୁମଧାମରେ ହେଲା। ଉଲ୍ଲା ମାଧିଆର ଭୋଜି ଖାଇଲା। ତା ବାହାଘରରେ ବହୁତ ମଉଜ କଲା। ପରଦିନ ଉଲ୍ଲା ତା ବୁଢ଼ୀମାକୁ କହିଲା, ମାଲୋ, ମୋର ଗୋଟିଏ ବୋହୂ ଦରକାର, ମୋ ବାହାର କରିଦଉନୁ। ତାର ବୁଢ଼ୀମା କହିଲା, ଉଲ୍ଲା, ତୁ ଗୋଟେ କାମ କର, ତୁ କ୍ଷେତକୁ ଯା, କାମ କର, ମୁଁ ସେ ବ୍ୟବସ୍ଥା କରୁଛି। ସେ କ୍ଷେତକୁ ଗଲା, କାମ କରୁଥାଏ। ମାଧିଆ ଗଲା ପାଖକୁ, କହିଲା, ଉଲ୍ଲା ଲୋ, ଆରେ ତୋ ବାହାଘର କେବେ ହବ? ତୋର କ'ଣ ବାହାଘର ପାଇଁ ଇଚ୍ଛା ହଉନି? ଉଲ୍ଲା କହିଲା, ମୋ ସାଙ୍ଗ ମାଧିଆ, ମୁଁ ଉଲ୍ଲା, ମତେ ଝିଅ କିଏ ଦବ? ତୁ ସିଆଣିଆ, ତେଣୁ ତୋର ବାହା ହୋଇଗଲୁ। ମାଧିଆ କହିଲା, ଉଲ୍ଲା, ଗୋଟିଏ କାମ କଲେ ତୋର ବାହାଘର ହୋଇଯିବ। ତୁ ଆଜି କାମରୁ ଯିବୁ, ସିଧା ଘର ମଧ୍ୟରେ ରହି କବାଟ କିଳି ଶୋଇବୁ। ତୋ ମାକୁ କହିବୁ, ଯେତେ ପର୍ଯ୍ୟନ୍ତ ମୋ ବାହାଘର ନ କରିଛ, ସେତେ ପର୍ଯ୍ୟନ୍ତ ମୁଁ ଖାଇବିନି। ମାଧିଆର କଥା ମାନି ଉଲ୍ଲା କ୍ଷେତରୁ ଗଲା। ଗାଧି ପାଧି ଆସି ସିଧା କବାଟ କିଳି ଘର ଭିତରେ ଶୋଇଲା। ବୁଢ଼ୀମା ତାର ଡାକିଲା, ଆଏ ଉଲ୍ଲା, ଆଲୋ, ଆରେ ତୁ କାମ କରି ଥକି ଯାଇଛୁ, ଖାଇବୁ ଆ। ଉଲ୍ଲା କହିଲା, ନାଇଁ ଲୋ ମା, ଯେତେ ପର୍ଯ୍ୟନ୍ତ ମୋ ବାହାଘର ନ କରିଛୁ, ମୁଁ ଖାଇବିନି। ବୁଢ଼ୀମା କରିବ କ'ଣ? କହିଲା, ହଉ, ତୁ ଗୋଟେ କାମ କର, ତୁ ଖାଇ ପିଇ କ୍ଷେତକୁ ଯା, ସନ୍ଧ୍ୟା ବେଳକୁ ମୁଁ ବୋହୂ ଆଣି ଘରେ ରଖିଦେବି। ବୁଢ଼ୀମା କଥା ମାନି ଉଲ୍ଲା ଖାଇଲା, ପିଇଲା, ଶୋଇଲା, କ୍ଷେତକୁ ଗଲା। ବୁଢ଼ୀମା କଥା ଦେଇଛି, ମୁଣ୍ଡ ବଥିଲା, କ'ଣ କରିବ? ସେ ଗୋଟିଏ କଣ୍ଢେଇ କରି ଘର ଭିତରେ ବୋହୂ କରି ରଖିଲା କଣ୍ଢେଇଟିକୁ। ଉଲ୍ଲା ଆଇଲା କ୍ଷେତରୁ ସନ୍ଧ୍ୟାବେଳେ କାମ କରି। ଉଲ୍ଲାକୁ କହିଲା, ଉଲ୍ଲା, ବୋହୂ ଘର ଭିତରେ ଅଛି, ବୋହୂକୁ କିଛି କହିବୁନି। ବୋହୂକୁ ଯଦି କିଛି କହିବୁ, ସେତେବେଳେ ମତେ କହିବୁନି। ବୋହୂ ତା ବାପ ଘରକୁ ପଳେଇ ଯାଇପାରେ। ଉଲ୍ଲା କହିଲା, ମାଲୋ, ଠିକ ଅଛି, ମୁଁ କିଛି କହିବିନି। ବୁଢ଼ୀମା କହିଲା, ତୁ ଗୋଟେ କାମ କର, ତୁ ଖାଇ ପିଇ ବସିଥା, ମୁଁ ଗାଁ ପଡ଼ିଶା ଘରୁ କାମ କରି ଆସେ, ଆଇଲେ ଆମେ ଦି ଜଣ ଖାଇ ପିଇ ଶୋଇବା। ଉଲ୍ଲା ଗୋଡ଼ ହାତ ଧୋଇ ଆସି ପିଣ୍ଡାରେ ବସିଲା। ବୋହୂକୁ ଡାକିଲା, ଆରେ ଖାଇତେ ଦିଅ, ମତେ ଭୋକ କଲାଣି।
ଆରେ ଖାଇତେ ଦିଅ। ଏମିତି 3-4ଟା ମାରିଲା। କଣ୍ଢେଇ ବୋଉଟା କ'ଣ ଶୁଣିବ? ଯେମିତି କଣ୍ଢେଇ ସେମିତି ରହିଲା। ଉଲା କହିଲା, କାଲୁଣୀ ନା କ'ଣ ନା ପାଗିଳି, କିଛି ତ କହିବ, ମୁଁ ଏତେ ଡାକୁଛି। ଉଲା ମୁଣ୍ଡକୁ ବିଷ ଚଢ଼ିଗଲା। ସେ ରାଗି ଯାଇ ସିଧା ଘର ଭିତରକୁ ପଶିଗଲା। ଗୋଇଠାଟିଏ ସେ କଣ୍ଢେଇ ଉପରେ ଲଦି ଦେଲା। କଣ୍ଢେଇଟି ପଡ଼ିଗଲା। ଉଲା ମୁଣ୍ଡ କେମିତି ହୋଇଗଲା ଭାବିଲା। କହିଲା, ମୋ ମା ତ କହିଛି ବୋଉକୁ କିଛି କହିବା ପାଇଁ ମନା। ମୁଁ ତ ଗୋଇଠାଟିଏ ମାରିଦେଲି, କ'ଣ କରିବି? ଉଲା କ'ଣ କଲା? ଖାଇ ପିଇ ଶୋଇଲା। ତାର ମା ଯେତେବେଳେ ଆସିଲା, କହିଲା, ମା ଲୋ, ଗୋଟେ କଥା ହୋଇଯାଇଛି। ମା କହିଲା, କ'ଣ? ଉଲା କହିଲା, ମୁଁ ବୋଉକୁ ପିଟି ଦେଇଛି। ତାର ମା କହିଲା, ଆରେ ତୁ କ'ଣ କଲୁ? ମୁଁ ମନା କରିଥିଲି, ତୁ ପିଟି ଦେଲୁ। ହଉ ହଉ, ମୁଁ ଦେଖେ ବୋହୂ କ'ଣ କରୁଛି। ଉଲା ମା ଆସି ଉଲାକୁ କହିଲା, ଆରେ ଉଲା, ବହୁତ ଗୁରୁତର ହେଇଯାଇଛି, ତୁ ଶୋଇଯା ଥିରିକି। ବୋହୂ ଆଉ ଘରେ ନାହିଁ, ବୋହୂ ପଳେଇଛି। ତାର ଘରୁ ମାନେ ତା ବାପ ଘରୁ ଲୋକ ହୁଏତ ଆସିପାରନ୍ତି, ବହୁତ ମାରାପିଟା କରିବେ। ତେଣୁ ତୁ ଶୋଇଯା, ସିଧା ସକାଳ ହେବ ତୁ କାମକୁ ପଡ଼ିଯିବୁ। ଉଲା ମା କଥା ମାନି କଲା। ତାର ମା ଏପଟେ ଉଲାର ଅଗୁଚରରେ, ମାନେ ଉଲା ଯେମିତି ଜାଣିପାରିବ ନାହିଁ, ସେ ସବୁ କଣ୍ଢେଇ ପଣ୍ଡେଇ ସଫା କରି ଘର ଦ୍ୱାର ସଫା କରିଦେଲା। ଉଲା ଯେତେବେଳେ ସକାଳ ହେଲା, ସେ କାମକୁ ଗଲା। କାମକୁ ଗଲା ବେଳେ ତାର ସାଙ୍ଗ ମାଧିଆର ଦେଖା ହେଲା। ମାଧିଆ କହିଲା, ଉଲା, ତୋ ବାହାଘର ପରା ହେଲା, ମତେ କାହିଁ ଭୋଜି ଦେଲୁଣି? ଉଲା କହିଲା, ଭୋଜି କ'ଣ ଖାବୁ, ବୋହୂ ଆଉ ଅଛି। ମାଧିଆ କହିଲା, ଏ ଉଲା, ତୋ ବୋହୂ କୁଆଡ଼େ ଗଲା? ରହୁଛି। ଜୟ ଜଗନ୍ନାଥ। ଏହାର ଦ୍ୱିତୀୟ ଭାଗ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଆଗକୁ କ'ଣ ହଉଛି। ନମସ୍କାର।